ଝିଅ ବୋହୂଙ୍କ ସାଙ୍ଗରେ ଅନ୍ଧାର ଘରେ ପୂଜା ପାଠ କରେ। ଆରେ ସିଏ ପୂଜା ପାଠ କ'ଣ ଅନ୍ଧାର ଘରେ କରୁଛୁ? ତମ୍ବି ନା ମଉସା କିଛି ଜାଣିପାରୁନୁ ଆଜିକାଲି ଯୁଗର କଥା। ମୁଁ ଆଲୁଅରେ କହୁଛି, ମୋତେ ସମସ୍ତେ ଦେଖିପାରୁଛନ୍ତି। ମୁଁ ଅନ୍ଧାର କହିବି, କିଏ ଦେଖିପାରିବ କି? ସେଇଆ ତାଙ୍କର ପ୍ରାଇଭେଟ୍ କାମ କିଛି ଥିବ, ସେ ସେଥିପାଇଁ ଅନ୍ଧାର ଘରେ ଲେଡ଼ିଜ୍ଙ୍କ ସହ କରୁଛନ୍ତି, ବୁଝିଲ ନା? ଭଲସେ ମାଇଣ୍ଡକି ଟିକେ ପୁରା ମୁଁ କ'ଣ କହିବାକୁ ଚାହୁଁଛି। ସୁର ସାରଥୀ 2012 ମସିହାରୁ ଆରମ୍ଭ ହେଲା। 15ରେ ସାରଥୀ ମଲେ, 15ରେ ସୁରଭି ହତ୍ୟା ହେଲେ, ଏ ଦୁଇ ବାବା ଧରା ହେଲେ। ତାପରେ ଯେତେ ଯୋଉଠି ବାବା ଥିଲେ ସମସ୍ତେ ଲୁଚିଲେ, ଲୁଚିକି କୁଆଡ଼େ ଧରା ଦେଲେ ନାହିଁ। ତାପରେ ଧରା ଦେଲେ ଖଣ୍ଡଗିରିରେ ଗୋଟେ ବାବା, ଜିନ୍ ପ୍ୟାଣ୍ଟ ପିନ୍ଧା ବାବା, ବାଇକ୍ ଚଢ଼ା ବାବା। ସିଏ ତାକୁ ମାଡ଼ ହେଲା ବେଳକୁ ସିଏ ଛାଡ଼ିକି କୁଆଡ଼େ ଚିତା କାଟି ଗଲା। ଯେ ସତ୍ୟ ସିଏ କହୁଛି ମୁଁ ଜଳରେ ଆହୁତି ଦେବି। ଆରେ ଭଣ୍ଡ, ଜଳରେ କ'ଣ ତୁ ଆହୁତି ଦେବୁ? ଆହୁତି ଘିଅରେ ଦିଆଯାଏ। ବର୍ଷ ବର୍ଷ ହୋମ ଯଜ୍ଞ କରୁଥିବା ମହାନ ବ୍ୟକ୍ତିତ୍ୱ ମାନେ ଯଜ୍ଞ କରନ୍ତି। ଯେତେବେଳେ ଆମେ ଦେଖିଛୁ ରାମଚନ୍ଦ୍ରଙ୍କର ଯଜ୍ଞ ହଉ କି ଯେଉଁମାନେ ଯଜ୍ଞ କରୁଛନ୍ତି, ବଡ଼ ବଡ଼ ପୁରୁଷମାନେ, ଆଦି ପୁରୁଷମାନେ ଯେଉଁମାନେ କରିଛନ୍ତି, ସେମାନେ ଘିଅରେ ଆହୁତି ଦିଅନ୍ତି। ଇଏ ଜଳରେ ଆହୁତି କ'ଣ ଦେବ? ଜଳରେ ଆହୁତି ଦେବୁ ନା ବାଣରେ ଆହୁତି ଦେବୁ? ମୁଁ କିଛି ବୁଝିପାରୁନି। ତେଣୁ ଏ ଭଣ୍ଡ ଆଦିତ୍ୟ କହୁଛି ମୋର ଏଇଟା ହେଉଛି ତାନେଶ୍ୱରୀ ପୀଠ। ଏ ପୀଠକୁ ଯିଏ ଆସିବ, ଯାହାର ଯେକୌଣସି ଅସୁବିଧା ଥିବ, ମୁଁ ସମାଧାନ କରିଦେବି। ଯେଉଁ ଝିଅର ବାହାଘର ହେଇପାରୁନଥିବ, ଆସିଲେ ମୁଁ ତାର ବାହାଘର କରେଇଦେବି, ତମର ମଙ୍ଗଳ କରେଇଦେବି, ସବୁ କହି ବାବା ଅର୍ଦ୍ଧ ନଙ୍ଗଳା ହେଇ ଝିଅ ବୋହୂଙ୍କ ସାଙ୍ଗରେ ଅନ୍ଧାର ଘରେ ପୂଜା ପାଠ କରେ। ଆରେ ସିଏ ପୂଜା ପାଠ କ'ଣ ଅନ୍ଧାର ଘରେ କରୁଛୁ? ତାନେଶ୍ୱରୀ ମଠରେ ଯେଉଁ କେଳେଙ୍କାରୀ ଚାଲିଛି, ସରକାରୀ 1.5 ଏକର ସମ୍ପତ୍ତି ମାଡ଼ି ବସି ତାନେଶ୍ୱରୀ ପୀଠର ବାବା ଯେଉଁ ଉତ୍ପାତ ଆରମ୍ଭ କରୁଛି ସେଠି ସନ୍ତରାସ ଏରିଆରେ, ନିଜକୁ କହୁଛି ମୁଁ ଜଗତ ଗୁରୁ। ଆରେ କହିଲେ ତୁ ଜଗତ ଗୁରୁ ନା ଜଗତ ଗୋରୁ? ହାଁ, ଜଗତ ଗୁରୁ ଜଣେ ଶଙ୍କରାଚାର୍ଯ୍ୟ ପୁରୀରେ ବସିଛନ୍ତି। ତୁ କୋଉଠୁ ଜଗତ ଗୁରୁ ହେଲୁ? ଏ ପାଞ୍ଚ ଫେଣି ସାପ ଧରିକି ଥୋଇକି ତାପରେ ଜଗତ ଗୁରୁ। ଶଳା ଏତେ ଭଣ୍ଡ ସବୁ ଗୋଟେ ଗୋଟେ ବାହାରିଲେଣି। ସବୁଠୁ ଭଲ ଉପାୟ, ଦି ପଇସା ରୋଜଗାର କରିବାକୁ ହେଲେ, ଭଲ ନାରୀ, ସୁନ୍ଦରୀ ନାରୀ ମିଳିବାକୁ ହେଲେ ବାବା ହେଇଯିବ। ବାବା ହେଇଗଲେ ମାଲ କମେଇବ, ସୁନ୍ଦରୀ ନାରୀଙ୍କୁ ଉପଭୋଗ କରିବ। ତେଣୁ ବାବାଙ୍କର ହେଲା କାର୍ଯ୍ୟ ହେଲା, ଦେଖିବ ଯେକୌଣସି ମଠକୁ ଯା, ଯେତିକି ପୁରୁଷ ଲୋକ ନଥିବେ, ଅଧିକା ମହିଳା ଯୁବତୀ ମଠକୁ ବେଶୀ ଯାଆନ୍ତି। କାରଣ ମଠରେ ବାବା ଯେମିତି ଗଲୁ ମାରିବେ, ଆଉ କେହି ମାରିପାରିବେନି। ଶ୍ରମ କରି ଖଟିକିରି ରୋଜଗାର କରିବା ସହଜ ଉପାୟ ନୁହଁ। କିନ୍ତୁ ଯଦି ଜଣେ ବାବାଜୀ ହେଇଗଲା, ଚିତା ଫିତା କଟେଇ ନଣ୍ଡା ଫଣ୍ଡା ହେଇ ଗୋଟେ କୋଉଠି ମଠ କରିକି ବସିଗଲା, ତାହେଲେ ତମେ ଜାଣିବ ଯେ ଇଏ ହେଲା ଗୋଟେ ବାବା। ହେ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ବ୍ରେକିଂ ନ୍ୟୁଜ୍ଟା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।